ଭାଗ୍ୟରେ ନାହିଁ ମହାଦେବଙ୍କ ଉପରେ ଜଳ ଢାଳିବା। ହଁ ଦର୍ଶକ ବନ୍ଧୁ, କାଲି ସାଳନ୍ଦୀ ନଦୀରେ ଭାସିଗଲେ ତିନି ଜଣ କାଉଡ଼ିଆ। ଜଣକୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ, ହେଲେ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ଗତକାଲି ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଆଉ ଆଜି ଆଉ ଜଣଙ୍କୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରଦା ପଞ୍ଚାୟତର ଅନତି ଦୂର ସାଳନ୍ଦୀ ନଦୀରେ ସୋମବାର ତିନି ଜଣ କାଉଡ଼ିଆ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଖଇରା ବ୍ଲକ ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲା, ହେଲେ ତାପରେ ନଦୀ ଭିତରୁ ମିଳିଥିଲେ ଆଉ ଜଣେ କାଉଡ଼ିଆ। ଆଉ ଆଜି ସକାଳୁ ସକାଳୁ ଆଉ ଜଣେ କାଉଡ଼ିଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ସୋମବାର ସକାଳେ ବଡ଼ଜୟପୁର ପଞ୍ଚାୟତ ସାନଜୟପୁର ଗାଁର 18 ଜଣ କାଉଡ଼ିଆ ସ୍ଥାନୀୟ ସିନ୍ଧୁକେଶ୍ୱର ମନ୍ଦିରରେ ମହାଦେବଙ୍କୁ ଜଳାଭିଷେକ ପାଇଁ ସାଳନ୍ଦୀ ନଦୀକୁ ପାଣି ଉଠାଇବାକୁ ଯାଇଥିଲେ, ହେଲେ ପାଣି ଉଠାଇବା ସମୟରେ ତିନି ଜଣ କାଉଡ଼ିଆ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୁରେଶ ମହାକୁଡ, ଆଉ ଅନ୍ୟ ଦୁଇ ଜଣ ହେଉଛନ୍ତି ରାଜା ସାହୁ, ଯାହାଙ୍କ ବୟସ 19 ବର୍ଷ, ଏବଂ ସୁବ୍ରତ କୁମାର ମହାକୁଡ, ଯାହାଙ୍କ ବୟସ 22 ବର୍ଷ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଓଡ୍ରାଫ୍ ଟିମ୍ ଦୀର୍ଘ ସମୟ ଖୋଜାଖୋଜି କରିସାରିବା ପରେ ନଦୀ ଗର୍ଭରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଏସବୁକୁ ଦେଖିସାରିବା ପରେ ଲୋକେ କହୁଛନ୍ତି, ଭାଗ୍ୟରେ ବୋଧ ହୁଏ ନାହିଁ ମହାଦେବଙ୍କ ମୁଣ୍ଡରେ ଜଳ ଢାଳିବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।